ଆଳୁ ତ ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗିଥାଏ। ମୁଁ ଆଜି ଗୋଟେ ନୂଆ ପ୍ରକାର ମସଲା ଦେଇ ଆଳୁର ଗୋଟେ ସହଜ ଆଉ ସୁଆଦିଆ ରେସିପି ବନେଇବି, ଯାହାକୁ ଆପଣ ଭାତ, ପଖାଳ, ରୁଟି, ପରଟା କି ପୁରୀ ସହିତ ଖାଇପାରିବେ କି ଲଞ୍ଚ ବକ୍ସ କି ଟିଫିନ୍ ବକ୍ସରେ ଦେଇପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଳୁର ଏହି ରେସିପି ପାଇଁ ମୁଁ ଏଠି ଛୋଟ ସାଇଜ୍ର ଆଳୁ ନେଇଛି। ଯଦି ଆପଣଙ୍କ ପାଖରେ ଛୋଟ ସାଇଜ୍ର ଆଳୁ ନଥିବ, ତାହେଲେ ଆପଣ ବଡ଼ ସାଇଜ୍ର ଆଳୁ ବି ନେଇପାରିବେ। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଯଦି ଆପଣଙ୍କ ପାଖରେ ଏମିତି ଛୋଟ ସାଇଜ୍ର ଆଳୁ ଥିବ, ତାହେଲେ ତାକୁ ମଝିରୁ 2 ଖଣ୍ଡ କରି କାଟିକି ନେବେ। ମିଡ଼ିୟମ୍ ସାଇଜ୍ ଆଳୁକୁ 4 ଖଣ୍ଡ କରି କାଟିକି ନେବେ। ଯଦି ବେଶୀ ବଡ଼ ସାଇଜ୍ର ଆଳୁ ଥିବ, ତାହେଲେ ତାକୁ 8ରୁ 10 ଖଣ୍ଡ କରି କାଟିକି ନେବେ। ମୁଁ ଏଠି ସବୁ ଆଳୁକୁ କାଟିକି ନେଇଯାଇଛି। ମୁଁ ଏଠି କଢ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲସେ ଗରମ ହୋଇଗଲା ପରେ ମୁଁ ଏଥିରେ ଅଧା ଛୋଟ ଚାମଚ ଜିରା ଆଉ ଅଧା ଛୋଟ ଚାମଚ ସୋରିଷ ଦେଇଛି। ଏବେ ଆମେ ଜିରା ଆଉ ସୋରିଷକୁ ଭାଜିବା। ଜିରା ସୋରିଷ ଭଲସେ ଭାଜି ହୋଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ଆଳୁକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 1ରୁ 2 ମିନିଟ୍ ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଛି ଆଉ 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଛି। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ଆମେ ଆକୁ 1/2ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆଳୁ 70ରୁ 80% ପର୍ଯ୍ୟନ୍ତ କୁକ୍ ହେଇଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆଳୁକୁ ଗୋଳଉଥିବେ, ନହେଲେ ଆର ତଳପଟ ଲାଗି ପୋଡ଼ି ଯାଇପାରେ। ଆଳୁ ଭାଜି ହେଉଥିବା ଭିତରେ ଚାଲନ୍ତୁ ଏବେ ଆମେ ଗୋଟେ ମସଲା ବନେଇଦେବା। ସେଥିପାଇଁ ମୁଁ ଏଠି ଗୋଟେ ହେମଦସ୍ତା ନେଇଛି। ମୁଁ ଏଥିରେ 15ରୁ 18 ପାଖୁଡ଼ା ରସୁଣ ଦେଇଛି। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ତାପରେ ମୁଁ ଏଥିରେ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଛି। ତାପରେ ମୁଁ ଏଥିରେ ଲଙ୍କା ଗୁଣ୍ଡ ଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ନେବେ। ତାପରେ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଦେଇଛି। ଏବେ ଆମେ ସବୁକୁ ଭଲସେ ଛେଚିକି ନେଇଯିବା। ଆପଣ ଚାହିଁଲେ ଆକୁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ। ମସଲା ପେଷ୍ଟ ଏଠି ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। 7ରୁ 8 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଆଳୁ ଏଠି ଟିକେ ଖଇରିଆ ହେଇ ଭାଜି ହେଇଯାଇଛି ଆଉ 70ରୁ 80% ପର୍ଯ୍ୟନ୍ତ ସିଝି ଯାଇଛି। ଏବେ ମୁଁ ଏଥିରେ ଗୋଟେ ବଡ଼ ପିଆଜକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ଦେଇଛି ଆଉ ଯେଉଁ ମସଲାର ପେଷ୍ଟ ବନେଇକି ରଖିଥିଲେ, ତାକୁ ଦେଇଦେଇଛି। ଏବେ ଆମେ ସବୁକୁ ଭଲସେ ମିକ୍ସ କରିଦେବା। ତାପରେ ଆମେ ଆକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଏଇ ଯେଉଁ ମସଲାର ପେଷ୍ଟ ଦେଇଛେ, ତାର କଞ୍ଚା ବାସ୍ନା ପଳେଇବ। ଆପଣ ଏହି ରେସିପିକୁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ମୁଁ ଏଥିରେ 2ରୁ 3 ଛୋଟ ଚାମଚ ପାଣି ଦେଇଦେଇଛି। ଏଥିରେ ଅଧିକ ପାଣି ଦେବା ଦରକାର ନାହିଁ। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ତାପରେ କଭର୍ କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆଳୁ ଭଲ ଭାବେ ସିଝିଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆଳୁକୁ ଗୋଳଉଥିବେ, ନହେଲେ ଆର ତଳପଟ ଲାଗି ପୋଡ଼ି ଯାଇପାରେ। 4ରୁ 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ସବୁକୁ ଆଉ ଥରେ ଭଲସେ ମିକ୍ସ କରିଦେବା। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଆଳୁ ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ଆମକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଖେଳେଇ ଖେଳେଇ ଭାଜିବା, ଯେମିତି ଆଳୁ ଟିକେ ଖଇରିଆ ହେଇ ଭାଜି ହେଇଯିବ। ଆପଣ ଆକୁ ଆଉ କଭର୍ କରିବେନି। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଆଳୁ ଏଠି ଟିକେ ଖଇରିଆ ହେଇ ଭାଜି ହେଇଯାଇଛି। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏ ଆଳୁ ଭଜା ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଆଳୁର ଏହି ରେସିପି ଭଲ ଲାଗିଥିବ, ତାହେଲେ ଏହାକୁ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଫେସବୁକ୍ରେ ଦେଖୁଥିବେ, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.